ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖନ୍ତୁ, ବାଜିଛି 5ଟା 10। କାଲି ରାତିରୁ ଝିଅ ମୋର କହି ରଖିଥିଲା, "ମମି, କାଲି କର୍ଣ୍ଣରେ ଗୋଟେ ରେସିପି ବନେଇଦେବୁ।" ତାପରେ ମୁଁ କର୍ଣ୍ଣକୁ ସକାଳୁ ଉଠି ଛଡ଼େଇଲି। ତାପରେ କ୍ୟାପ୍ସିକମ୍, ପିଆଜ ସବୁ କାଟିକି ରେଡ଼ି କରିଦେଲି। ଫାଷ୍ଟ ମୁଁ କର୍ଣ୍ଣରେ କର୍ଣ୍ଣଫ୍ଲୋର୍, ଲୁଣ ଆଉ ଗରମ ମସଲା, ଅଳ୍ପ ପାଣି ଦେଇକି ଭଲସେ ତାକୁ ଗୋଳେଇ ଦେଲି। ତାପରେ ଏପଟେ ତେଲ ଗରମ କରିଦେଲି। ତାପରେ ତାକୁ ଅଳ୍ପ ଅଳ୍ପ କରିକି ଛାଣିଦେଲି। ଛାଣିଲା ଭିତରେ ମୁଁ ଯାଇକି ଅନ୍ୟ କାମ ସବୁ ସାରି ଦେଇଥିଲି, ଯେମିତିକି ପାଣି ପୁରେଇବା, ଡାଇନିଂ ପୋଛିବା। କାହିଁକି ନା ମୋତେ 9ଟା ଭିତରେ ରୋଷେଇ କରିବାର ବି ଅଛି, ବାବୁ ଅଫିସ୍ ଯିବେ। ସେଥିପାଇଁ ମୁଁ ସେପଟେ ବି କାମ ସାରି ଦେଇଥାଏ, ଏପଟେ ବି ଛଣା ଚାଲିଥାଏ। ତାରି ଭିତରେ ମୋର ହେଇଗଲାଣି ଛଣାଛୁଣି, ଦେଖନ୍ତୁ। ତାପରେ ଆଉ ଗୋଟେ କଢ଼େଇରେ ଅଳ୍ପ ତେଲ ଆଉ ଅଦା ଆଉ ରସୁଣ ଦେଇକି ତାକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଭାଜି ହେଲା ପରେ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେଲି। ଟିକିଏ ସ୍ୱାଦ ଅନୁସାରେ ଲୁଣ ବି ଦେଲି। ତାପରେ ଟିକେ ଭାଜି ହେଲା ପରେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ଦେଇକି ଭଲସେ ଟିକେ ତାକୁ ଗୋଳେଇ ଦେଲି। ଟିକେ ଗ୍ରେଭି ବି କରିଦେଇଛି। ତାପରେ ସେ ଯେଉଁ କର୍ଣ୍ଣକୁ ଛାଣିକି ରଖିଥିଲି, ତାକୁ ପକାଇଦେଲି ତାରି ଭିତରେ। ତାପରେ ଟିକେ ଚଲେଇଦେଲି। ହେଲା ପରେ ତାକୁ ଗୋଲମରିଚ ଗୁଣ୍ଡ ଦେଇକିରି ତାକୁ ରେଡ଼ି କରିଦେଲି। ଝିଅ ମୋର ଉଠିଗଲା, ଦେଖିଲା, କହିଲା, "ମମି, କ'ଣ କରୁଛୁ?" ମୁଁ କହିଲି, "ଦେଖୁନୁ, କର୍ଣ୍ଣରେ ଗୋଟେ ବଢ଼ିଆ ରେସିପି କରିଦେଇଛି।" ସେ ପୁରା ଦେଖିକି ଖୁସି ହେଇଗଲା। କହିଲା, "ମମି, ବହୁତ ସୁନ୍ଦର ହେଇଛି, ଆଜି ମଜା ଆସିଯିବ।" ତାପରେ ସେ ତାକୁ ରେଡ଼ି କରିଦେଲି। ସେ ବି ସ୍କୁଲ ଗଲା। ଯାହା ହେଲେ ବି ପିଲାମାନଙ୍କ ଖୁସିରେ ଆମମାନଙ୍କର ଖୁସି ଲୁଚି ରହିଥାଏ, ତେଣୁ କରିବାକୁ ପଡ଼ୁଛି। ରହିଲି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।